ଝାଡାଖିଆ ଘଣ୍ଟା ହେଲାଣି କାଟି ହଉଛି। କାଇଁ ଗୋଟେ ସେମିତି ହଉଛ କହିଲ? ଏଟା ମୋ ଶାଳି ଘର, ମୋର ଗୋଟେ ଇଜ୍ଜତ ନାହିଁ। ଏଇ ଦେଖେ ଡାଇନିଂ ଟେବୁଲ ଉପରେ ବସିକି ପନିକିରେ କେମିତି ପରିବା କାଟୁଛନ୍ତି ତ ବାବୁ ଦେଖୁନୁ ଦେଖେ। କଣ ହେଇଗଲା ତୁ ଆମକୁ ଶିଖେଇବୁ କଟା? ଆମ ଘର ପାଇଁ ଟେବୁଲ ନାହିଁ। ମୋର କଟା ହୁଏ କାହିଁ ତଳେ ବସି କାଟୁ ନା? କାହିଁ ତଳେ କାଟି? ତାର ସୁନାର ନଷ୍ଟ ହେଇଯିବନି ଏଇଟା। ତାଙ୍କର ଅର୍ଷ ମୂଳକଣ୍ଟକ ଅଛି, ଏ ତଳେ ବସି କାଟି ପାରିବେ, ସେଇଥିପାଇଁ ଉପରେ ବସି କାଟିଲେ। ଥରେ ବା ଫ୍ରିଜ ଉପରେ ଚଢିକି ସେ କାଟୁଥିଲେ। ଫ୍ରିଜ ଉପରେ କାହିଁ ଭାତ ହାଣ୍ଡି ଉପରେ ବସି କାଟୁ ନା? ତୋର କଣ ହେଇଗଲା? କାହିଁ ଗୋଟେ ସେମିତି ହଉଛୁ କଣ? ଛବା ଖାଇ ଭଉଣୀ କି ଏମିତି ବ୍ୟବହାର କରନ୍ତି। ଭଉଣୀ ଭଉଣୀ ନା ଧାନ ଗଉଣୀ ମ। ଯୋଗନିକ୍ଷା ଗଞ୍ଜୋଡ଼ ଘଣ୍ଟା ହେଲାଣି କୋବି କାଟୁଛି, ଝାଡା ଖିଆ ମରି ଯାଉନୁ। ଯୋଗନିକ୍ଷା ଝାଡା ଖିଆ କାଟୁଛି। କାହିଁ ସେ ଭାଗବତ ଶୁଣୁଛ କହିଲ? ଶୁଣି ଶୁଣି ମୁଁ ବଧିରା ପଡିଗଲି। ବଧିରା ଆଉ? ଝାଡା ଖିଆ ଗଞ୍ଜୋଡ଼ ଯୋଗନିକ୍ଷା ବେଶୀ କଥା କହୁଛୁ। ତୁ ଯାଉନୁ ଠିଆ କାହିଁକି ହେଇଛୁ? ତୁ ତ କିଛି କାମ କରିବୁନି, ଖାଲି ତ ଗିଳିବ। ଭଉଣୀ ଘଟିକା ହେଇଛ ଗିଳିବ। ଆଉ ଭଉଣୀ ଘରେ କଣ ଖାଇବିନି ଆଉ ତୋର ଖାଇଯାଉଛି କି ମୁଁ? କାଇଁ ତମେ ତ ଦି ଜଣ କିଛି କରୁନ, ସିଏ ଗୋଟେ ଖାଲି ମେକଅପ୍ ହଉଛି ଆଉ ତୁ ଖାଲି ନାଇଟି ପିନ୍ଧିକି ଟଙ୍ଗର ଟଙ୍ଗର ହଉଛି। ମୋ ଘଇଟା ସେ ଖଟୁଛି। ତୋ ଘଇଟା ଖଟୁ। ତମ ସାଙ୍ଗରେ ଗପିକି ମୋ ପାଉଡର ଲଗେଇବାକୁ ମୋର ମନ ନାହିଁ। ପାଉଡର ପକା ପକା ଗୋରା ହେଇଯିବୁ। ଗୋଳିଆ ତୁ ପିଇ ଦଉନୁ। ମୁଁ ସେ ଗୋଟାଏ କଥା କହିବି, ଯଦି କିଏ ମୋଠୁ ଅଧିକା ସୁନ୍ଦରୀ ଟିକେ ସେ ହଉଛି ବାବୁସାନ ବୋଉ ଅପରାଜିତା ମାଡାମ। ଆଉ ମୋଠୁ ସୁନ୍ଦରୀ କେହି ଓଡିଶା କଣ ଭାରତରେ ବି। ଆଲୋ ଯାହା କରୁଛି ଦଇବ ସେ କି ଅନତା ହୋଇବ। ଯୋଗନିକ୍ଷା ସେତିକି କାଟେ ମ। ଚାଲେ ମୁଁ ଏଠି ରୋଷେଇ କରିଦେବି। ଇଏ ତ ସବୁ କୋଢିଆଣି ରାଣୀ ମାତା ସବୁ ବସି ଖାଲି ଆମ ଭଉଣୀ ଘରେ ଆମେ ଭଉଣୀ ଘରେ ତମେ କାମ କରୁନା ଭଉଣୀ। ବେଶୀ କଥା କହି ଜାଣିଛୁ, ଖାଲି ହରକ ଚନ୍ଦେଇ ଭଳିଆ ଦେଖାଯାଉଛୁ। ଦେଖାଯାଉଛୁ ଦେଖା ହଉଛି ଦେଖ।